ହରିବୋଲ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ମୈତ୍ରବାଚ ସେ ପ୍ରଜାପତି ତେଜ ବୀର୍ଯ୍ୟ ଦ୍ୱିତୀୟ ଉଦରେ ସେ ଆତ୍ମଜ ସତେ ବରଷ ବେଦ ମତେ ଗର୍ଭେ ଧଇଲା ଭୟ ଚିତ୍ତେ ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ ଦୈବ ବଳ ବଳିଆର କି କରି ପାରେ ସୁରନର ଗଭୀର ତେଜ ବଳେ କରି ଲୋକେ ଦିଶିଲେ ହତ ଶିରି। ଏବେ ହୋ ଶୁଣ କୁରୁବୀର ସଂସାର ଦିଶେ ଅନ୍ଧକାର ଇନ୍ଦ୍ରାଦି ଦିଗ ପାଳେ ମିଳି সকଳେ ମନେ ଭାଳି ବ୍ରହ୍ମାର ନିକଟେ ମିଳିଲେ ଭୟେ ଅନେକ ସ୍ତୁତି କଲେ। ହରିବୋଲ। ଦେବଗଣ ବୋଲନ୍ତି, ଭୋ ଦେବ ଦେବ ପ୍ରଜାପତି ଦିଗେ ଦିଶନ୍ତି ଭୟାକୃତି ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ କୁଶଳ ନୋହେ ସଂସାର ଅଦ୍ଭୁତ ଘୋର ଅନ୍ଧକାର ଏକଥା ତୁମ୍ଭଙ୍କୁ ଗୋଚର କି ଅଗୋଚର ବା ତୁମ୍ଭର ଏକାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗନ୍ନାଥ ଆମ୍ଭେ সকଳେ ତୋର ଭୃତ୍ୟ ତୁ ପରାତ୍ପର ଭାବଗ୍ରାହୀ ଜଗତ ମାୟା ବଳେ ମୋହି ଗୃହୀତ ରଜ ଗୁଣେ ଦେଇ ତରୂପ ନ ଜାଣନ୍ତି କେହି ଅନନ୍ୟ ଭାବେ ଆତ୍ମା ଲାଭେ ଯେ ପ୍ରାଣୀ ତ ଚରଣ ସେବେ ତାର ଶୁଭ ଲେଶ ନାହିଁ। ସତ ସତ। ଅପର ତୁହି। ନିର୍ଜନେ ବସି ଯୋଗୀ ଜନେ, ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପବନ ହୃଦୟ ରୁନ୍ଧି, ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି, ତାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ, ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ, ତୁନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ, ଭୋନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି, ଦିତି ସଂଯୋଗେ କଲାମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା, ତୁମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ, ସମିଧେ ଜହ୍ନେ ଅଗ୍ନି ତେଜ। ହରିବୋଲ ମୈତ୍ର। ଏମନ୍ତେ ଦେବ ସ୍ତୁତି ଶୁଣି, ସମ୍ଭ୍ରମ ଚିତ୍ତେ କୁଶପାଣି। ଶବଦ ବ୍ରହ୍ମେ ବେଦବର, ଦେବଙ୍କୁ କହନ୍ତି ମଧୁର। ହରିବୋଲ ବ୍ରହ୍ମବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ, ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ, ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଉର୍ଦ୍ଧେ ଜନ୍ମିଲେ ଶୁଦ୍ଧ ଚେତା, ତେଣୁ ହୋଇଲେ ଉର୍ଦ୍ଧରେ ତା। ଗଗନ ମାର୍ଗେ ତାଙ୍କ ଗତି, ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା, ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର, ନିତ୍ୟ ନିର୍ବିକ୍ଷୟ ଗୋଚର। ସେ ମୁନି ଗଣେ ଏକ ଦିନେ, ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ, ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ, ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁ ରୂପେ, ବିନାଶ ନାହିଁ କାଳ କଳ୍ପେ। ନିମିତ୍ତ ନିମିତ୍ତ ଆଚାରେ, ହରିଙ୍କି ଭଜନ୍ତି ବ୍ୟବହାରେ। ଆଦି ପୁରୁଷ ଯହିଁ ହରି, ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ, ବିଶ୍ୱ ସଂସାରେ ଅବିରତେ। ନିର୍ମଳ ସତ୍ୱମୂର୍ତ୍ତି ବହି, ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ, ବିରାଜେ କଳ୍ପଦ୍ରୁମମାନ। ବାଞ୍ଛିତ ଲତା ବୃକ୍ଷ ବନ, ଯହିଁ ଅଛନ୍ତି ବିଦ୍ୟମାନ। ସକଳ ଋତୁ ଯହିଁ ବସେ, କୈବଲ୍ୟ ମୂର୍ତ୍ତି ମନ୍ତ୍ର କିସେ। ଯହିଁ ବିମାନ ସତ ସତେ ଦିବ୍ୟ କାମିନୀ ଯୂଥ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି। ବିକାଶ ପୁଷ୍ପ ଜଳାଶ୍ରୟ ମଧୁମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନ ମୋର ବିକାଶ ପୁଷ୍ପ ଜଳାଶୟ ମଧୁମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାକୁ କରି ଅନାଦାର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରାବତ ହଂସ ଡାହୁକ ତିତିର ସାରସ। ଚକ୍ରବାକ ଯେ ବରହୀଣ ସୁସ୍ୱର ନାଦେ ଅନୁକ୍ଷଣ। ସର୍ବେ ଗାବନ୍ତି ହରି କଥା ଯେ ଭାବେ ଖଣ୍ଡେ ଭବ ବ୍ୟଥା। ମନ୍ଦାର କୁରୁବକ କୁନ୍ଦ ଫଳ ଚମ୍ପକ କୁମୁଦ। ପୁନାଗ ନାଗ ପାରିଜାତ ତୁଳସୀ ଦଳ ସୁଲଳିତ। ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ। ମର୍କତ ବୈଢୁର୍ଯ୍ୟ ହେମ ସହସ୍ର ସହସ୍ର ବିମାନ। ପ୍ରଣାମ କରି ହରି ପାଦେ ଭକତେ ବସନ୍ତି ଆନନ୍ଦେ। ସୁନ୍ଦରୀ ସତ ସତ ଯହିଁ ବସନ୍ତି ହରି କଥା ଗାଇ। ପରମ ଲକ୍ଷ୍ମୀ ଯହିଁ ନିତେ ନୀଳଲୋହିତ ପଦ୍ମହସ୍ତେ। ସ୍ଫଟିକ ପୁର ମଧ୍ୟେ ବସେ ପଦନୁ ପୁର ଧ୍ୱନି ଘୋଷେ। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନେ ଆନନ୍ଦେ। ପଦ୍ମକଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି। ଯହିଁରେ ଲକ୍ଷ୍ମୀ କୌତୂହଳେ ସକଳ ପରିଚାରି ମେଳେ। ଯଦ୍ୟପି ଧୂଳି ତହିଁ ନାହିଁ ବିନୟ ଭକ୍ତି ପ୍ରକାଶଇ। ଗୋବିନ୍ଦ ଅନୁଗ୍ରହ ଆସେ ଶୋଭନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ହରି ବୋଲ। ଜୟ ଜଗତ କୃପାଳୁ ପରମ ଦୟାଳୁ ନାଥ ନାଥାୟ ଦେବ ଦେବାୟ। ଅଜ୍ଞାନୀମାନଙ୍କୁ ଜ୍ଞାନ ଦିଅନ୍ତୁ, ଜଗତର ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କଲ୍ୟାଣ କରନ୍ତୁ କଲ୍ୟାଣମୟ। ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ବହି। ସେ ବିଷ୍ଣୁ ପୁରେ ପାପୀ ଜନ ପ୍ରବେଶ ନୁହନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତ ମାର୍ଗେ ଯେ ରମନ୍ତି ନରକ ମାର୍ଗେ ଯାର ଗତି। ସେ କାହିଁ ପଶିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ସେ ଦେହ ପାଇ ଯେଉଁ ଜନ। ନ କରେ ହରିର ସେବନ। ଏ ଅତି ଦୁଃଖ ହିଁ ବିଦିତ, ସେ ବିଷ୍ଣୁ ମାୟା ବିମୋହିତ। ଯେ ଯୋଗ ମାର୍ଗେ ଅନୁବାଦେ, କଠୋର ତପ କର୍ମ ସାଧେ। ମନ ପବନ ହୃଦୟ ଛନ୍ଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେବେ ଗୋବିନ୍ଦ ଭାବ ନାହିଁ, ସେ ପୁରେ ପଶିବେ ସେ କାହିଁ? ବିଷ୍ଣୁର ମାୟା ବଳେ ଜଡ଼ି, ଜନ୍ମ ମରଣେ ଥାନ୍ତି ପଡ଼ି। ମୋ ଆଦି ଦେବେ ଯାଚରଣେ, ଭଲେ ଖଟନ୍ତି ଅନୁକ୍ଷଣେ। ନମନ୍ତି ଭୃତ ପ୍ରାୟ ହୋଇ, ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା, ନିତ୍ୟ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ, ରୋମ ହରସ ସର୍ବଗାତ୍ରେ। ହରି ଭକତି ଭାବେ କରି, କାରୁଣ୍ୟ ହିଂସା ପରିହରି। ସେମାନେ ଯାନ୍ତି ଆମ୍ଭ ଉର୍ଦ୍ଧେ, ସୁଖେ ବସନ୍ତି ବିଷ୍ଣୁ ପଦେ। ଏମନ୍ତ ବିଷ୍ଣୁର ଭୁବନେ, ପଶିଲେ ମୋହର ନନ୍ଦନେ। ଦେଖିଲେ ଅପୂର୍ବ ଭୁବନ, ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବମାନେ, ବିମାନେ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ, ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ, ନ୍ୟାୟ ମୀମାଂସା ଯେତେ। ସ୍ତୁତି କରନ୍ତି ଅବଧାନେ, କୃଷ୍ଣ ଚରିତ ଗୁଣଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ, ଯହିଁ ସେବନ୍ତି ଅବିରତେ। ସେ ପୁରେ ପଶି ମନ ସୁଖେ, କୃଷ୍ଣ ମହିମା ଗାଇ ମୁଖେ। ନିରତେ ହରି ଗୁଣ ଚିନ୍ତି, କୃଷ୍ଣ ମାୟାରେ ନ ପଡ଼ନ୍ତି। ଚାରି କୁମରେ ଏକ ମେଳେ, ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ସପତ ଦ୍ୱାରେ ଯାନ୍ତେ ବଳେ, ଆଗେ ମିଳିଲେ ଦ୍ୱାର ପାଳେ। କିରୀଟ କୁଣ୍ଡଳ କେୟୁର, ଅମୂଲ୍ୟ ବେଶେ ଶୋଭାକର। ଉଚ୍ଚ ସୁନ୍ଦର ବକ୍ଷସ୍ଥଳ, କଣ୍ଠେ ଲମ୍ବଇ ବନମାଳ। ଦିଶନ୍ତି କୃଷ୍ଣ ରୂପ ତେଜେ, ସୁବର୍ଣ୍ଣ ବେତ ଧରି ଭୁଜେ। ଏମନ୍ତେ ବେନି ଦ୍ୱାର ପାଳ, ଦକ୍ଷିଣ ମୋହର କୁମର। ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ, ଯେମନ୍ତେ ଗଲେ ବିଷ୍ଣୁପୁରେ। ତେମନ୍ତେ ତାଙ୍କୁ ନ ପଚାରି, ସପ୍ତମେ ଯାନ୍ତେ ଭାଇଚାରୀ। ଦ୍ୱାରେ କବାଟ ହେମମୟେ, ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରେ ମିଳିବେନି ଭାଇ, ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ, ଦେବଙ୍କ ପୂର୍ବ ସ୍ୱର୍ଗେ ଜାତ। ସ୍ୱଭାବେ ବୃଦ୍ଧ ସେ ଅଟନ୍ତି, ବାଳକ ପ୍ରାୟ ତନୁକାନ୍ତି। ପଞ୍ଚବରଷ ପୁତ୍ର ପ୍ରାୟେ, ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଲଗ୍ନ ଦେଖି ତାଙ୍କ ବେଶ, ତାଙ୍କୁ କଲେ ଉପହାସ। ତତ୍କ୍ଷଣେ ବେତ୍ର ଧରି କରେ, ନିଷେଧ କଲେ ସପ୍ତ ଦ୍ୱାରେ। ହରି ବୋଲ। ବିଷ୍ଣୁର ଅତି ପ୍ରିୟ ପଣେ, ପାଦେ ଖଟନ୍ତି ଅନୁକ୍ଷଣେ। ଦେଖି ନ ପାରି କୃଷ୍ଣ ରୂପ, ହୃଦୟ ବସିଲା ଗୋରୁ ତାପ। ବୋଲନ୍ତି ଅନନ୍ୟେ ଚାହିଁ, ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାରପାଳ ପଣେ ଥାଇ, କୁହୁକ ଜନ ପ୍ରାୟ ହୋଇ। ଯେ ବୈକୁଣ୍ଠପୁରେ ଥାନ୍ତି, ତାଙ୍କୁ ନ ଲାଗେ ରିପୁଭ୍ରାନ୍ତି। କାମାଦି ଶତ୍ରୁ ଷଡ଼ ଭାଇ, ଏ ପୁରେ ସମ୍ଭବିବେ କାହିଁ? ସ୍ୱଭାବେ ସର୍ବ ପ୍ରାଣୀ ହୃଦେ, ହରି ବସନ୍ତି ଆତ୍ମା ପଦେ। ସ୍ୱଭାବେ ସର୍ବ ପ୍ରାଣୀ ହୃଦେ, ହରି ବସନ୍ତି ଆତ୍ମା ପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ, ଘଟ ଆକାଶ ପ୍ରାୟ ବ୍ୟାପୀ। କରନ୍ତି ଆତ୍ମାର ପ୍ରକାଶ, ପଣ୍ଡିତେ ଯହିଁରେ ସନ୍ତୋଷ। ସମ ବିଷମ ଯହିଁ ନାହିଁ, ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ଭାବେ, ଦୁଷ୍ଟ ହୋଇଲେ ମତ ଗର୍ବେ। କପଟ ଧର୍ମୀ ବେନି ଭାଇ, ଏ ପୁରେ ଥିବା ନ ଜଗାଇ। ବେଗେ ପଡ଼ନ୍ତୁ ମହି ତଳେ, ଜନ୍ମିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି, ପୁଣି ଲଭିବେ ବିଷ୍ଣୁପୁରୀ। ହେମନ୍ତ ସାପ ତାଙ୍କୁ ଦିଅନ୍ତେ, ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ବ୍ରହ୍ମଦଣ୍ଡ ନିର୍ବାଣ, କେବେ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ, ମନରେ ହୋଇଲେ ବିକଳ। ହେମନ୍ତେ ଅତି ଭୟ ମନେ, ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶିରେ କର ଦେଇ, କହନ୍ତି ମୁନିଙ୍କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭର, ଏଥିବା କି ଦୋଷ ତୁମ୍ଭର? ଦେବ ହେଳନ କର୍ମ କରି, ଅସୁର ଦେହେ ଅବତରି। ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତେ, ଜନ୍ମ ମରଣ ଏ ଜଗତେ। ବୋଲନ୍ତି ଶୁଣ ମୁନିବର, କରିବ ପାପୀ ପ୍ରତିକାର। କୃଷ୍ଣର ସ୍ମରଣ ଆମ୍ଭର, ଯେମନ୍ତେ ନହିବ ବିସ୍ମର। ମୁନି ବୋଲନ୍ତି ଦୟା ଚିତ୍ତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହେ ବିଷ୍ଣୁ ଭାବ, କଳାଏ ଅଂଶ ମାତ୍ର ଥିବ। ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି, ପୂର୍ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି, ଭୃତ୍ୟବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର, ଗୋବିନ୍ଦ ହୋଇଲେ ବାହାର। ଗୋବିନ୍ଦ ଚଳନ୍ତି ଚରଣେ, ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି। ସେ ଯେ ପ୍ରଚଣ୍ଡ ଚାରି ଭାଇ, କୋପେ କମ୍ପନ୍ତି ମହାତାପେ। ଗୋବିନ୍ଦ ମିଳିଲେ ସମୀପେ, ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ତେ। ଲକ୍ଷ୍ମୀ ଦେବୀଙ୍କ ପରିବାରୀ, କରେ ଚାମର ଅଛନ୍ତି ଧରି। କେ ଶୁକ୍ଳ ପାଟ ଛତ୍ର କରେ, ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ଶହେ, ହିମଶକର କଣ ବହେ। ପ୍ରସନ୍ନ ମୁଖ ଭଗବାନ, କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ, ମନ ମୋହିଲେ ଭଗବାନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ, କମଳା ବସନ୍ତି ନିଶ୍ଚଳେ। କୌସ୍ତୁଭ ମଣି କଣ୍ଠେ ଶହେ, ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ, କନକ ମେଖଳା ବିରାଜେ। ରେ ଲମ୍ବଇ ବନମାଳ, ସୁନ୍ଦର ଅଳକ କପଳ। କେୟୁର କଙ୍କଣ ବିରାଜେ, ରୂପେ କୋଟିଏ କାମ ଗଞ୍ଜେ। ଲୀଳା ଅମ୍ବୁଜ ଏକ କରେ, ଚଳନ୍ତେ ଭ୍ରମଇ ସେ କରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ, ଶୋଭଇ ମକର କୁଣ୍ଡଳେ। ଶିରେ ମୁକୁଟ ମଣି ଶହେ, ଅଧିକେ ଜଗୁ ଜନମୟେ, ଅଧିକେ ଜଗ ଜନମୟେ। ଚତୁର ବାହୁର ମଧୁର, ସୁସଞ୍ଚ ମନୋହର ହାର। କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନ ସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ, ତେଜେ କମଳା ରୂପ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ, ମୋହନ ରୂପେ ହୋଏ ଛନ। ସ୍ଥିର ଲୋଚନେ ସ୍ତମ୍ଭୀଭୂତେ, ଦେଖି ତୃପତ ନହେ ଚିତ୍ତେ। ଆନନ୍ଦେ ସର୍ବ ମୁନି ବରେ, ନମିଲେ କୃଷ୍ଣଙ୍କ ପୟରେ। ସେ ହରି ଚରଣର ବିନ୍ଦ, କିଙ୍କର ତୁଳସୀ ଆମୋଦ, କିଞ୍ଜଳକ ତୁଳସୀ ଆମୋଦ। ପବନ ନାସା ଦ୍ୱାର ପୁରେ, ଚିତ୍ତ ଶରୀର କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ, ଯେହ୍ନେ ସୁନୀଳ ପଦ୍ମ କୋଷ। ବିମ୍ବଧରେ କୁନ୍ଦ ହାସ, ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ, ଧ୍ୟାନ ନିରପି ପାଦ ଗତେ। ଅରୁଣ ମଣି ନଖ କାନ୍ତି, ନିଚଳ ଲୋଚନ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ, ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ସେ ରୂପ ନୟନ ଗୋଚରେ, ଦେଖିଲେ ମୋହର କୁମରେ। ଅଷ୍ଟ ଐଶ୍ୱର୍ଯ୍ୟ ମୁକ୍ତ କଳ୍ପ, ଦେଖନ୍ତେ ପ୍ରଭୁ ନିଜ ରୂପ। ତତ୍କ୍ଷଣେ ଶିରେ କର ଦେଇ, ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଯେ ହରି ପ୍ରାଣୀଙ୍କ ଶରୀରେ, ଅନନ୍ତ ହୃଦୟ ବିହରେ। ହରି ହରି ବୋଲ। କୁମାର ଗଣବାଚ। ଯେ ହରି ପ୍ରାଣୀଙ୍କ ଶରୀରେ, ଅନନ୍ତ ହୃଦୟ ବିହରେ। ସାଧୁ ଅସାଧୁ ଯାର ନାହିଁ, ତାର ମହିମା କେବା କହି। ସାଧୁ ଅସାଧୁ ଯାର ନାହିଁ, ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ, ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା, ଏକାନ୍ତେ ବସି ଆମ୍ଭ ପିତା। କହିଲେ ପରମ ଆନନ୍ଦେ, ବ୍ରହ୍ମ ବିଗ୍ରହ ଅନୁବାଦେ। ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ, ରହିଲା ହୃଦୟ ବିବରେ। ତୁନାଥ ପରମାର୍ଥ ତତ୍ତ୍ୱ, ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରୁଚି ସତଗୁଣୀ, ଯେବେ ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ, ସଂସାର ଅନୁତାପେ ଯନ୍ତ୍ରୀ, ସୁହୃଦ ଭକ୍ତି ଭାବେ ଚିନ୍ତି। ହୃଦୟରେ ସ୍ଥାପିତର ରୂପ, ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ, ମନେ ଚିନ୍ତନ୍ତି ଯେବା ଲୋକେ। କି ଅବା ଅନ୍ୟ ଇଚ୍ଛା ତାର, ଅଛି ଏ ସଂସାର ଭିତର। ଭଦେବ ତୋର ଚରଣେ, ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି, ଘୋର ସଂସାରୁ ତରି ଯାନ୍ତି। ଆମ୍ଭେ ତ ଭକ୍ତେ ସାପ ଦେଇ, ଯେ ପାପ ଅର୍ଜିଲୁ ଗୋସାଇଁ। ସେ ପାପେ ନାନା ଯୋନି ଗତେ, ଜନମ ଲଭି ଭୂମି ଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ, ତୋ ନାମ ଗୁଣି ଜିଭା ଅଗ୍ରେ। ତୋର ଚରଣେ ହେଉରତି, ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗୁଣେ କର୍ଣ୍ଣପଥ, ଶ୍ରବଣେ ପୁରୁ ଜଗନ୍ନାଥ। ତୋ ରୂପ ଦେଖାଇ ପବିତ୍ର, କୃତାର୍ଥ କଲୁ ଆମ୍ଭ ନେତ୍ର। ଓ ନାଥ କମଳାରମଣ, ଅନାଦି ପରମ କାରଣ। ଅଜିତ ଇନ୍ଦ୍ରିୟ ଜନର, ତୋ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ, ନମିଲେ ବିଷ୍ଣୁ ପାଦଗତେ। ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ଦାସ ଜଗନ୍ନାଥ। ହରିବଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ଜୟ ବିଜୟ ସନକାଦି ନାମ ପଞ୍ଚବିଂଶୋऽଧ୍ୟାୟ।